ମୋର ଆସି ହେଇଛି ଯେତେବେଳେ ବ୍ଲଗ୍ଟା ଆରମ୍ଭ କରିବି ସେଇଠି ଆମର ଲାଇଟ୍ଟା ପଳେଇଲା ଏଇ ଧତରା ଗାଡ଼ିଟା ଆଜି ସଜ ହେଉଛି ଭୂଇଁର ଏଇ ପାଙ୍ଗା ବାବୁଙ୍କ ଗାଡ଼ି କିନ୍ତୁ ସଜ କରୁଛନ୍ତି ଆମ ସୁପରଭାଇଜର ଜନ୍ମଦିନ ଉଇସଡ଼ା କରିଥିଲେ ସେଥିପାଇଁ ଖାଇ ଦେଉଛି ଏତେ ପୁରା ଦେଖାଉଛୁ କଳା ତୁ ଆଉ କେମିତି ପୁରା ଦେଖୁ ଆମ ଚିଲିଟା ପଡ଼ିଛି ତ ଆମର ତାର ଜଣେ ଭୂଇଁବାବୁ ଅର୍ଡ଼ର ଦେଇଛନ୍ତି ସେ ଆଜି ଖାଇ ଦେଉଛନ୍ତି ପିଲାଟା ଏଠି ସବୁ ଠିଆ ହେଇଛନ୍ତି ଖାଇବେ ଲେଖିଟା ଅର୍ଡ଼ର ଦିଆଯାଇଛି ଚିଲିଟା ଚାଲିଛି ଖାଇ ଖାଇକି ଯିବା ଆଉ ମୋର ଆସି ହେଇଛି ଚାଲିଛି ପିଲାଙ୍କର ଓହୋ ଦାନ୍ତରୁ ଛିଡ଼ୁନି ଛୁଆର ଖାଉଛି ଆମେ ଆସିଥିଲୁ ଟିକେ 22-25 ଖେଳିବା ପାଇଁ ଫିଲ୍ମ ସୁଟିଂ କରିତେ ଅଭିରଞ୍ଜ ଏଇଠି ଯାଇଥିଲେ ଗୋଟେ ଜାଗା ବୁଲିତେ ଦାସେନାଥି ଯାଇଥିଲା ସରି ସମୟ ଯାଇଥିଲା ପେଣ୍ଡା ବାବୁ ଏଇଠି ବସିଛନ୍ତି ତାପରେ ଆମ କାନା ବାବୁ ଯାଇଛନ୍ତି ଡ୍ରେସ୍ ଗୋଟେ ଆଣିତେ 730 ଟଙ୍କା ଦେଇକି ତ ବ୍ଲଗ୍ଟା ମୁଁ ଏଣ୍ଡ କରିନଥିଲି ତ କାଲି ରାତିରେ ଆମେ ଯାଇଥିଲୁ ପତ୍ରେଶପୁର ଆଇଲାବେଳକୁ ହେଇଗଲାଣି ସକାଳ ତାପରେ ମୋବାଇଲ୍ ବି ନେଇଥିଲିନି କୁଆଡ଼େ ପ୍ରବଳ ଭିଡ଼ ଥିଲା ବର୍ଷେ 2 ବର୍ଷ ହେଲା ହେଇଥିଲାନି ମେଳନ ତ ଏଥର ହେଲା ମୋବାଇଲ୍ ନେଇଥିଲିନି ସେଥିପାଇଁ ବ୍ଲଗ୍ଟା କରିନଥିଲି ଆଜି ହୋଲିର ବି ମୁଁ ବାହାର ନାହିଁ ପୁରା ଶୋଇପଡ଼ିଥିନି ଘର ସେଥିପାଇଁ ହୋଲି ଖେଳ ବି ମୁଁ ଦେଖେ ନାହିଁ ଆଜି ଆମ ଭାଉଜଙ୍କର ବର୍ଥଡ଼େ କେକ୍ଟା କଟାଯିବ କେକ୍ଟା କାଟିବ ତାପରେ ଯିବ ଜନ୍ମଦିନ ସେ କେକ୍ କାଟିବେ ତାର ଗୋଟେ ତୋର ତ ସବୁବେଳେ ସେ ଶାଢ଼ୀ ଓହ ଏଇ ତ କଥା ଲଗାଲ ଜଲ୍ଦି ଲା କାଟ କାଟ ଭାଉଜ ଏଇ ଟାଇମ୍ରେ କାଟ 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 ହାପି ବାର୍ଥଡେ ଟୁ ୟୁ ହାପି ବାର୍ଥଡେ ଟୁ ୟୁ କେ ଖଣ୍ଡେ ଦିଅ ଆଗ ଏବେ ସୁରରୁ ଆସିକି ଦେଇକି ନେଇକି ବସେଇ ଟିକେ ଖାଇବା ପାଇଁ ଚାଉମିନ୍ଟା ଦେଇଛନ୍ତି ଖାଇକି ଯିବା ଆଉ ଜିନିଷ ଆସିଗଲା ଥ୍ୟାଙ୍କ ୟୁ ତ ଭିଡ଼ିଓଟି ସମସ୍ତଙ୍କୁ କେମିତି ଲାଗିଲା ତ କମେଣ୍ଟ ବକ୍ସରେ ଜଣେଇବେ ଆଉ ଭିଡ଼ିଓ ଭଲ ଲାଗୁଛି କି କ'ଣ ଲାଗୁଛି କିଛି ଯଦି ବି ରହିଥିବ କିଛି ଗଲତି ତ କମେଣ୍ଟରେ ଜଣାନ୍ତୁ କ'ଣ ହେଉଛି କ'ଣ ନାହିଁ ତ ଭିଡ଼ିଓରେ ବି ଯେଉଁମାନେ ଦେଖୁଛନ୍ତି ତ ଲାଇକ୍ ଗୋଟେ କରନ୍ତୁ କମେଣ୍ଟ ଗୋଟେ କରନ୍ତୁ ଯେ ଆମକୁ ଦେଖିକି ଖୁସି ଲାଗିବ ଯେ ଲାଇକ୍ କରୁଛନ୍ତି ତ ଭିଡ଼ିଓ ତାଙ୍କ ସେମାନଙ୍କୁ ଭଲ ଲାଗୁଛି କି ମାନେ ବହୁତ ଦିନ ହେଲା ଭିଡ଼ିଓ ବି ଆସିନଥିଲା ବହୁତ ବି ଭିଡ଼ିଓ ପୁରୁଣା ଭିଡ଼ିଓ ରହିଯାଇଛି ମୁଁ ମାନେ ପକେଇ ପାରୁନଥିଲି କାରଣ ଆପଣମାନେ ଜାଣିଥିବେ କ'ଣ ଅସୁବିଧା ହେଇଥିଲା ନାହିଁ ମୋ ସାଙ୍ଗରେ ତା'ପରେ ମାନେ ତା'ପରେ କ'ଣ ଏବେ ମାନେ ଘର କାମ ବି ଚାଲିଛି ବିଲ କାମ ବି ଚାଲିଛି ତ ଟାଇମ୍ ହେଉନାହିଁ ଏଡ଼ିଟ୍ କରିବା ପାଇଁ ତ ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ ହେଉଥିଲା ତ ଏବେ ସବୁଦିନ ଏବେ ପଡ଼ିବ ଏବେ ରେଗୁଲାର ଭିଡ଼ିଓ ପଡ଼ିବ
तो वीडियो जदि समस्त भल लगे था तो लाइक कमेंट शेयर सब्सक्राइब करदे जब टिके वीडियो भी आपको भल लगे तो लाइक कमेंट सब्सक्राइब करदे तो करूना वीडियो सब्सक्राइब तो कर दिंतु चैनल तो ये तो देखा नेक्स्ट ब्लॉग में।